ସାର୍ ନାସା ପକ୍ଷରୁ ଗୋଟିଏ ଗ୍ୟାଲେକ୍ସିର ଫଟୋ ଛଡ଼ାଯାଇଛି, ଏଇ ଫଟୋ ମାନେ କଣ ତା ଦେହରେ ସୂଚନା ମିଳୁଛି ଏବଂ ଦର୍ଶକ ମାନଙ୍କୁ ଟିକେ ସରଳ ଭାଷାରେ ସାର୍ ବୁଝେଇବେ କି ଫଟୋ ବିଷୟରେ? ଦେଖନ୍ତୁ, ଆଜି ଯୋଉ ନାସା ପକ୍ଷରୁ ୱେବ୍ ଟେଲିସ୍କୋପ୍ ପଠେଇଥିବା ଫଟୋଟିକୁ ଜାରି କରାଯାଇଛି, ସେଇଟା ଗୋଟେ ଆମର ମହାକାଶର ଗୋଟେ କ୍ଷୁଦ୍ରରୁ କ୍ଷୁଦ୍ର ଅଞ୍ଚଳର, ସେଇ ଅଞ୍ଚଳଟି ଗୋଟେ ଗ୍ୟାଲାକ୍ସି କ୍ଲଷ୍ଟର ବୋଲି କୁହାଯାଉଛି, ତା ନାଁ ହେଉଛି SMSES 0723। ଆଉ ଏଇ ଫଟୋରେ ପ୍ରାୟ 2500 ଅଧିକ ଗ୍ୟାଲାକ୍ସି ଥିବାର ଫଟୋ ଦେଖାଯାଉଛି। ଅତି ସରଳ ଭାଷାରେ କହିଲେ ଏଇ ଫଟୋଟିରେ ପ୍ରକୃତରେ ଆମେ ଆମର ଅତୀତକୁ ଦେଖୁଛେ, ଅର୍ଥାତ୍ ଆଜିକୁ 13,000 କୋଟି ବର୍ଷ ପୂର୍ବରେ ସେଇ ଅଞ୍ଚଳରେ କ'ଣ ଥିଲା ତାରି ଫଟୋଚିତ୍ର ଏଇଟା। ସେଠାରୁ ଯୋଉ ଆଲୋକ ଆସିଛି 13,000 କୋଟି ବର୍ଷ ପୂର୍ବେ ବାହାରିଥିଲା, ସେଇଟା ଏବେ ୱେବ୍ ଟେଲିସ୍କୋପ୍ ତାକୁ ଧରିଛି ଏବଂ ତାକୁ ସେ ଫଟୋ ଆକାରରେ ଆମକୁ ଦେଇଛି। ତ ୱେବ୍ ଟେଲିସ୍କୋପ୍ ମାଧ୍ୟମରେ ଯୋଉ ଫଟୋଟି ଆମେ ପାଇଛେ ସେଥିରେ ଆମେ ବିଶ୍ୱ ସୃଷ୍ଟିର ପ୍ରାୟ 100 କୋଟି ବର୍ଷ ପୂର୍ବ ପରର ଘଟଣାକୁ ଆମେ ଦେଖୁଛେ। ତେଣୁ ଆମେ ଯେତେ ୱେବ୍ ଟେଲିସ୍କୋପ୍ର ଆଗକୁ ଆଗକୁ ଦେଖିବା ତା ମାଧ୍ୟମରେ ଆମେ ବିଶ୍ୱର ସେତେ ଅତୀତକୁ ଆମେ ଦେଖିପାରିବା ଏବଂ ବିଶ୍ୱର ସୃଷ୍ଟି ରହସ୍ୟ ଉନ୍ମୋଚନ କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ସହାୟକ ହେବ। ଆମର ଯୋଉ ବ୍ରହ୍ମାଣ୍ଡ ସୃଷ୍ଟିର ଅନେକ ରହସ୍ୟ ଅଛି ଏବଂ ପ୍ରତ୍ୟେକ ଦେଶ ତା ଉପରେ ରିସର୍ଚ୍ଚ କରୁଛନ୍ତି, ଏଇ ଯୋଉ ତଥ୍ୟ ମିଳିଛି ତା ମାଧ୍ୟମରେ ବ୍ରହ୍ମାଣ୍ଡ ସୃଷ୍ଟିର ଅନେକ ରହସ୍ୟ ମିଳିପାରିବ କି? ଦେଖନ୍ତୁ, ବ୍ରହ୍ମାଣ୍ଡ ଯୋଉ ସୃଷ୍ଟି ହୋଇଛି ତା ଭିତରେ ବହୁତ ମତବାଦ ରହିଛି, ତା ମଧ୍ୟରୁ ଆମର ବିଗ୍ ବ୍ୟାଙ୍ଗ ମତବାଦଟି ହେଉଛି ସର୍ବବିଦିତ ଏବଂ ବହୁତ ଅଧିକାଂଶ ବୈଜ୍ଞାନିକ ତାକୁ ଗ୍ରହଣ କରିଛନ୍ତି ଏବଂ ଆମର ବିଗ୍ ବ୍ୟାଙ୍ଗ ମତବାଦଟି ଗ୍ରହଣ ହେବା ସହିତ ପ୍ରମାଣିତ ମଧ୍ୟ ବହୁବାର ହୋଇଛି। ତ ସେଇ ମତବାଦ ଅନୁସାରେ ଆଜିକୁ ପ୍ରାୟ 1400 କୋଟି ବର୍ଷ ପୂର୍ବେ ଆମର ବିଶ୍ୱ ଗୋଟିଏ ବିସ୍ଫୋରଣରୁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ତ ସେଇ ମତବାଦକୁ ଏଇଟା ପ୍ରତିପାଦିତ କରୁଛି, କାରଣ ସେଇ ସମୟରେ ବିଶ୍ୱ ସୃଷ୍ଟି ହେଲା ସମୟରେ ସବୁ ଜିନିଷ ଏକାଠି ଥିଲା, ଧୀରେ ଧୀରେ ଖେଳେଇ ହୋଇଗଲା, କିଛି କୋଟି ବର୍ଷ ପର୍ଯ୍ୟନ୍ତ କେବଳ କଣିକା ଥିଲା, ତାପରେ ଧୀରେ ଧୀରେ ତାରାମାନେ ସୃଷ୍ଟି ହେଲେ, ତାରାମାନଙ୍କର ସମସ୍ତେ ଏକତ୍ରିତ ହୋଇ ଗ୍ୟାଲାକ୍ସି ବା ନିହାରିକା ଗୁଡ଼ିକ ସୃଷ୍ଟି ହେଲେ। ତ ସେଇ ଯୋଉ ମତବାଦଟି ରହିଛି ସେଇଟା ଏଇ ଫଟୋଚିତ୍ରକୁ ମାନେ ଫଟୋଚିତ୍ର ତାକୁ ସଫଳତାର ସହିତ ପ୍ରତିପାଦିତ କରୁଛି। ଏ ଯୋଉ ନାସା ଯୋଉ ଫଟୋଟି ଛାଡିଛି ଗ୍ୟାଲେକ୍ସିର ଫଟୋଟି, ସେ ଅନେକ ବର୍ଷ ପୂର୍ବର ତଥ୍ୟ ମିଳୁଥିବାର ଅନେକ ପ୍ରମାଣ ମଧ୍ୟ ଦେଇଛନ୍ତି, ଏହା କିପରି ସମ୍ଭବ ସାର୍? ଦେଖନ୍ତୁ, ପ୍ରକୃତରେ କଥା ହେଲା ଯେ ଆମେ ଗୋଟେ ବସ୍ତୁକୁ କିପରି ଦେଖୁଛେ, ସେଠୁ ଗୋଟେ ଆଲୋକ ଆସି ଆମ ଆଖିରେ ପଡିଲେ ଆମେ ତାକୁ ଦେଖୁଛେ, ବସ୍ତୁଟି ଧରନ୍ତୁ ବହୁତ ଦୂରରେ ଅଛି, ସେଠୁ ପୁଣି ଆଲୋକ ଆସି ପଡୁଛି ଆମ ପାଖରେ, ଯେମିତି ସୂର୍ଯ୍ୟରୁ ଆଲୋକ ଆସିବାକୁ ଆମ ପାଖରେ 8 ମିନିଟ୍ ସମୟ ଲାଗୁଛି। ତେଣୁ 8 ମିନିଟ୍ ତଳର ସୂର୍ଯ୍ୟକୁ ଆମେ ଆକ୍ଚୁଆଲି ପ୍ରକୃତରେ ଦେଖୁଛେ, କାରଣ 8 ମିନିଟ୍ ପୂର୍ବରୁ ଯୋଉ ଆଲୋକ ବାହାରିଥିଲା ଆମ ପାଖରେ ପହଞ୍ଚୁ। ସେଇଭଳିଆ ଦୂର ଦୂରାନ୍ତରେ ଯୋଉ ଗ୍ୟାଲେକ୍ସି ଗୁଡିକ ରହିଛି ସେଠୁ 1000 କୋଟି ବର୍ଷ ପୂର୍ବରୁ ଆଲୋକ ବାହାରିଛି, ଗୋଟେ ଆଲୋକ ଅନବରତ ଭାବରେ ମହାକାଶରେ ଗତି କରିଆସୁଛି। ତ ଏଇ ଯୋଉ ଫଟୋଟି ହେଉଛି ଯୋଉ ନିଆଗଲା ସେଇଟା 13,000 କୋଟି ବର୍ଷ ପୂର୍ବରୁ ଯୋଉ ଆଲୋକ ସେଠୁ ବାହାରିଥିଲା, 1300 କୋଟି ବର୍ଷ ପୂର୍ବରୁ ଯୋଉ ଆଲୋକ ବାହାରିଥିଲା ତାକୁ ସେଇଟା ଆମର ଏଇ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏକତ୍ରିତ କରି ଫଟୋ ନିଆଗଲା। ତେଣୁ ଆମେ ବର୍ତ୍ତମାନ ଯୋଉ ଚିତ୍ରଟି ପାଇଲେ ସେଇଟା ପ୍ରକୃତରେ 1300 କୋଟି ବର୍ଷ ପୂର୍ବର ଚିତ୍ରଟିଏ, ମାନେ 1300 କୋଟି ବର୍ଷ ପୂର୍ବରେ ସେଠି ଯାହା ଥିଲା, ସେ ଯୋଉ ଆଲୋକ ଆସିଥିଲା, ତେଣୁ ସେଇଥିରେ ଆମେ ଅତୀତର ଘଟଣା ଗୁଡିକ ଆମେ ଦେଖୁଛେ ପ୍ରକୃତରେ ବର୍ତ୍ତମାନ। ମହାକାଶ ବିଜ୍ଞାନ ଉପରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନେ କିମ୍ବା ବୈଜ୍ଞାନିକମାନଙ୍କ ପାଇଁ ଏହା ଏକ ସବୁଠୁ ବଡ଼ ତଥ୍ୟ ଏବଂ ସାଧାରଣ ଲୋକ ପାଇଁ ଏହା ଏକ କୌତୁହଳ ବିଷୟ ଯେ ଏହିଭଳି ଘଟଣା ବି ଦେଖିବାକୁ ମିଳୁଛି, ତେଣୁ ଆଗକୁ କ'ଣ କ'ଣ ତଥ୍ୟ ମିଳିବ ଏହି ଫଟୋ ମାଧ୍ୟମରେ? ଦେଖନ୍ତୁ, ଏଇଭଳିଆ ଗୋଟିଏ ତଥ୍ୟ ଯୋଉ ଆସିଛି ତା ଦେହରେ ଆମେ ବିଶ୍ୱର ସୃଷ୍ଟିର ରହସ୍ୟ ପୁରା ସଠିକ ଭାବରେ ଉନ୍ମୋଚନ କରିପାରିବା, କହିପାରିବା ବିଶ୍ୱ କାହିଁକି ସୃଷ୍ଟି ହେଲା, ସବୁ ଜିନିଷ କାହିଁକି ଏକାଠି ଥିଲେ, ଆଉ ସେସବୁ ବିଷୟରେ ଫଟୋଚିତ୍ର ଆଗକୁ ମିଳିବ। କାରଣ ବର୍ତ୍ତମାନ ଯୋଉ ଫଟୋଚିତ୍ର ଦେଖିବାଟି ଆସିଛି ସେଥିରେ ପ୍ରାୟ 2500 ଅଧିକ ଗ୍ୟାଲାକ୍ସି ରହିଥିବାର ଚିତ୍ରରେ ଜଣାପଡ଼ୁଛି ସ୍ପଷ୍ଟ। ଗ୍ୟାଲାକ୍ସି ସୃଷ୍ଟି ହୋଇଛି ପ୍ରାୟ 100 କୋଟି ବର୍ଷ ପରେ ଯେତେବେଳେ ବିଶ୍ୱ ସୃଷ୍ଟି ହୋଇଥିଲା, କିନ୍ତୁ ବିଶ୍ୱ ସୃଷ୍ଟି ହେବାର ପ୍ରଥମ କିଛି କୋଟି ବର୍ଷରେ ସେତେବେଳେ କୌଣସି ତାରକା ନଥିଲା, କୌଣସି ଗ୍ରହ ନଥିଲା କି କୌଣସି ଗ୍ୟାଲାକ୍ସି ନଥିଲା, କେବଳ କଣିକା ହିଁ ଥିଲା, ଇଲେକ୍ଟ୍ରନ ପ୍ରୋଟନ ଏଇଭଳିଆ ଅନେକ ପ୍ରକାରର କଣିକା ଥିଲେ ସେତେବେଳେ। ତ ସେଇ କଣିକା ଗୁଡିକ ମିଶିକି କିଭଳି ସବୁ ସୃଷ୍ଟି ହେଇଛି ସେଇ ରହସ୍ୟ ଆମେ ଯଦି ଭେଦ କରିଦେଇପାରିବା ତାହେଲେ ଆମକୁ ବହୁତ ବିଶ୍ୱ ସୃଷ୍ଟି ବିଷୟରେ ବହୁତ କଥା ଜାଣିବା ଏବଂ ଯଦି ସୃଷ୍ଟି ହୋଇଛି ବିଶ୍ୱ କେମିତି ମାନେ ଏଣ୍ଡ ହବ ବା ସରିବ କେମିତି, ତ ସେ ବିଷୟରେ ମଧ୍ୟ ଆମକୁ ଧାରଣା ମିଳିପାରିବ। ବ୍ରହ୍ମାଣ୍ଡ ସୃଷ୍ଟି ରହସ୍ୟର ତଥ୍ୟ ଜାଣିବା ପାଇଁ ଏହି ଫଟୋଟି ଏକ ବଡ଼ ସଫଳତା କି?
ନିଶ୍ଚିନ୍ତ ଭାବରେ ଏଇଭଳିଆ ଫଟୋ ଆମେ ଆଗରୁ ପାଇଥିଲେ ଅନ୍ୟ ହବଲ୍ ଟେଲିସ୍କୋପ୍ ହଉ ଆହୁରି ବହୁତ ଗୁଡ଼ିଏ ଟେଲିସ୍କୋପ୍ ମାଧ୍ୟମରେ, କିନ୍ତୁ ଏତେ ସ୍ପଷ୍ଟ ଭାବରେ ଏତେ ସଠିକ୍ ଭାବରେ ଏଇ ସମୟର ଫଟୋ ଆମେ ପାଇନଥିଲେ। ତେଣୁ ଏତେ ସ୍ପଷ୍ଟ ଭାବରେ କ୍ଲିଅରଲି ଏଇଟା ଆମେ ଜାଣିପାରୁଛେ ଏବଂ ୱେବ୍ ଟେଲିସ୍କୋପ୍ର ଏଇଟା ହେଉଛି ପ୍ରାରମ୍ଭିକ ଫଟୋଗ୍ରାଫି। ୟାପରେ ଆହୁରି ଅଧିକରୁ ଅଧିକ ଆହୁରି ଆହୁରି ଜଟିଳ ଫଟୋ ମାନ ଆସିବ ନିଶ୍ଚୟ, କାରଣ ଏବେ ବର୍ତ୍ତମାନ ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇପାରିନି ୱେବ୍ ଟେଲିସ୍କୋପ୍, ମାନେ ଟ୍ରାଏଲ୍ ବେସିସ୍ରେ ଏଇସବୁ ଫଟୋ ଆସିଲାଣି। ତେଣୁ ତାପରେ ଯେଉଁ ଫଟୋ ଗୁଡ଼ିକ ଆସିବ ଆହୁରି ସ୍ପଷ୍ଟ ଆହୁରି ଅଧିକ ତଥ୍ୟପୂର୍ଣ୍ଣ ରହିବ, ଯେଉଁଥିରେ କି ବିଶ୍ୱ ସୃଷ୍ଟିର ସମ୍ପୂର୍ଣ୍ଣ ରହସ୍ୟ ଆମେ ଜାଣିପାରିବା।